ପିଲାମାନେ, ଆମେ ଏହି ଭିଡ଼ିଓରେ ପଢ଼ିବା 10 ଧାଡ଼ି ଓଡ଼ିଆ ରଚନା। ତୁମ ଶ୍ରେଣୀ ଗୃହ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ଶ୍ରେଣୀରେ 30 ଜଣ ବାଳକ ଓ ବାଳିକା ଅଛନ୍ତି। ପ୍ରଧାନ ଶିକ୍ଷକଙ୍କ ପର କୋଠରୀରେ ଆମେ ସମସ୍ତେ ବସୁ। ଏହା ଗୋଟିଏ ବଡ଼ କୋଠରୀ। ଏଥିରେ 2ଟି କବାଟ ଓ 6ଟି ଝରକା ଅଛି। କାନ୍ଥରେ ଗୋଟିଏ କଳାପଟା ଅଛି। ଏହା ଆମ୍ଭମାନଙ୍କର ଆଗରେ ଅବସ୍ଥିତ। କଳାପଟା ନିକଟରେ ଗୋଟିଏ ମେଜ୍ ଓ ଗୋଟିଏ ଚୌକି ଅଛି। ଆମେ ଶ୍ରେଣୀ ଗୃହକୁ ସଫା ସୁତୁରା ରଖୁ। ତେଣୁ ଶିକ୍ଷକମାନେ ଆମକୁ ଭଲ ପାଆନ୍ତି। 10 ଧାଡ଼ି କମ୍ପ୍ଲିଟ୍। ଏହିପରି ରେଗୁଲାର ଏସେ ଆପ୍ଲିକେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ।